ହେଉଛି ଷ୍ଟେସନର ଦୃଶ୍ୟ। ଦେଖୁଛୁ ସମ୍ବଲପୁର ଷ୍ଟେସନ ବହୁତ ଭଲ ଜାଗା ହେଇଛି, ବହୁତ ଭଲ ହିଁ ପାର୍କ ଫାର୍କ ସିଷ୍ଟମ୍ କରିଛନ୍ତି। ଏଠି ଅଟୋ ଷ୍ଟାଣ୍ଡ ବି କରିଛନ୍ତି। ଏଠି ଲେଖା ହେଇଛି ସମ୍ବଲପୁର ଷ୍ଟେସନ। टाइम देखो, टाइम 7:19 ହେଲାଣି। ବହୁତ ଭଲ ହେଉଛି। ବହୁତ ଲାଇଟ୍ ଫାଇଟ୍ ଦେଇକି ବହୁତ ଭଲ ଏବେ ଯାଉଛି ସମ୍ବଲପୁର ଷ୍ଟେସନରେ ପହଞ୍ଚିଲେ। ବହୁତ ଟେନସନ୍ରେ ସେଠି ଟ୍ରେନ୍ ଫେଲ୍ ହେଇଛି କ'ଣ ନାହିଁ। ଷ୍ଟେସନରେ ପହଞ୍ଚିଗଲେ ଷ୍ଟେସନର ଏଣ୍ଟ୍ରି ତମକୁ ଦେଖ। ऑलरेडी एक नंबर दुई नंबर ट्रेन आसी ट्रेन आसने बहुत भीड़। देखे भी तुमको कार फाइनाली पहुंच गई। बस बहुत भीड़ होता।
ଗାଁରେ ପହଞ୍ଚିଲି ଲେଖି ଯାଉଛି ଗାଁରେ ପହଞ୍ଚିଛି ଗାଁ ରାସ୍ତା ଯାଉଛି ଦେଖେଇବି ଆମ ଗାଁରେ ଯାଉଛି ଆଉ ଖାଇ ନାହିଁ କିଛି ସକାଳୁ ଖାଇକି